ତୁମକୁ ଡାକିପାରିନି, ବାପାଙ୍କର ଗୋଟେ ଇଏ କରିଛି, କ'ଣ କହିଲେ ମୋତେ ପୁରାଣିତ ହେଇଗଲା, ତାପରେ କ'ଣ କରିଦେଇଥିଲେ ଗୋଟେ ବାସି ଯଦି ତାର ବାସି ମିଳୁଛି ତାର ବାସି ଗାଈ ରଖୁଛନ୍ତି, ହଉ ମୁଁ ହାତ ଜାଣିବି, ଏ ଯେଉଁଦିନ ବାସି ଦେବି ସେଦିନ ଦଶଦିନ ନହେଲେ ସେବା କରିବି, ସେଇଟା ହଉ ଏଇ ଇଆଡ଼େ ଯୋଉ ଗଛ ଦୋଷ ହେଇ ଯୋଉ ହଳଧରା ଭଳିଆ ଘାସରା ଦୋଷ ହେଉଛି ତମର ସେଇ ଜାଗା ଆମର ଅଛି, ଏ ଯୋଉ ପଡ଼ିଆ ଦେଖାଯାଉଛି ସେ ଜିନ୍ଦଲ ପ୍ଲାଣ୍ଟ ତ ଆସିସାରିଲାଣି ସେ ଯାଙ୍ଗେ ନାଇଁ କି ତଳେ ପାଣି ଅଛି ତ ଏବେ ସେଟା ବନ୍ଦ ହେଇନି ଖରାଦିନ ବିଡ଼ି ପରେ ଦେଲି ତ ହଁ।